ଝିଅକୁ ବଞ୍ଚାଇବାକୁ ଯାଇ ବାପା ମୃତ। କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ଜଳସୁଆ ଗାଁର ପଦ୍ମଲାଭ ସାହୁ ଆଜି ନିଜ 5 ବର୍ଷର ଝିଅକୁ ନେଇ ନିକଟସ୍ଥ କୁସେଇ ନଦୀକୁ ଗାଧୋଇବାକୁ ଯାଇଥିଲେ। ଗାଧୋଇବା ବେଳେ ଅସାବଧାନତାବଶତଃ ଝିଅଟି ନଦୀରେ ବୁଡ଼ି ଯାଇଥିବା ବେଳେ ବାପା ପଦ୍ମନାଭ ଝିଅକୁ ମୃତ୍ୟୁମୁଖରୁ ବଞ୍ଚାଇବାକୁ ଯାଇ ନିଜେ ନଦୀ ସ୍ରୋତରେ ଭାସି ଯାଇଥିଲେ। ପାଖରେ ଥିବା ଅନ୍ୟ ଲୋକମାନେ ଝିଅଟିକୁ ଉଦ୍ଧାର କରିବା ସହିତ ପଦ୍ମନାଭଙ୍କୁ ଉଦ୍ଧାର କରି ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ପଦ୍ମନାଭଙ୍କୁ ମୃତ ଘୋଷଣା କରିଛନ୍ତି। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।